ଜୟ ଜଗନ୍ନାଥ। ଆସନ୍ତୁ, ଆଜି ରଜ ପାଇଁ ଗୋଟେ ସ୍ପେଶିଆଲ ଆମ୍ବରେ, ପାଚିଲା ଆମ୍ବରେ ଗୋଟେ ପୋଡ଼ ପିଠା ବନେଇବା। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ମୁଁ ପୋଡ଼ ପିଠା ପାଇଁ ଗୋଟେ ବଡ଼ କପ୍ ଚାଉଳ ନେଇଥିଲି। ତାକୁ ରାତିରୁ ବତୁରେଇ ନେଇଥିଲି। ଅରୁଆ ଚାଉଳ, ତାକୁ ଧୋଇ ଧାଇକିରି ଭଲ କରି ଚିକଣ କରି ବାଟି ରଖିନେବେ। ମୁଁ ଏଠି ବଡ଼ ସାଇଜ୍ର ଯୋଡ଼େ ଆମ୍ବ ନେଇଛି। ତାକୁ ଭଲ କରି ଚୋପା ଛଡ଼େଇ କରି ତାକୁ ତା ପଲ୍ପ କାଢ଼ି ନେବା ସବୁ କାଟିକିରି ଆରାମସେ। ସବୁ ଯେତେବେଳେ ଚୋପା ଛଡ଼େଇକିରି ରେଡ଼ି ହେଇଯିବ, ତାପରେ ଆମେ ତାକୁ ମିକ୍ସି ଜାର୍ରେ ପୂରେଇ ତାକୁ ଭଲ କରି ଚିକଣ କରି ବାଟି ରଖିନେବା। ଏପଟେ ଆମ୍ବକୁ ବାଟି ନେବା ଆଉ ଅରୁଆ ଚାଉଳକୁ ମଧ୍ୟ ବାଟିକିରି ରଖିନେବା। ତାପରେ ଆମେ ଚିନି ପିଠା ପାଇଁ ଚିନି ନେବା। ମୁଁ ଏଇଠି ଗୋଟେ କପ୍ ଚାଉଳ ନେଇଥିଲି, ତେଣୁ ସେଇ ଅନୁସାରେ ଗୋଟେ କପ୍ରୁ ଟିକେ କମ୍ ଚିନି ନେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଯେଉଁ ଆମ୍ବ ବଟା 1.5 କପ୍ ନେଇଛି। ଗୋଟେ କପ୍ ପୁରା ବହଳିଆ ନେଇଥିଲି ଆଉ ଅଧା କପ୍ରେ ମୁଁ କିଛି ପାଣି ମିଶାଇ ତାକୁ ଟିକେ ପତଳା କରି କଡ଼େଇରେ ଦେଇଦେଲି। ବର୍ତ୍ତମାନ ସେ କଡ଼େଇରେ ମୁଁ ଅଧା କପ୍ରୁ ଅଧିକା ଚିନି ଦେଇ ତାକୁ ବସେଇ ଦେଇ ଘାଣ୍ଟିବାକୁ ରଖିଦେବା। ଆମ୍ବ ଆଉ ଚିନି କିଛି ସମୟ ଫୁଟିଲା ପରେ ତା ଦେହରେ ମୁଁ କଟା ନଡ଼ିଆ ଆଉ କିଛି କୋରା ନଡ଼ିଆକୁ ମଧ୍ୟ ପକାଇ ନେଇ କିଛି ସମୟ ପାଇଁ ତାକୁ ସିଝିବାକୁ ଦେବା। 1ରୁ 2 ମିନିଟ୍ ଖଣ୍ଡେ ତାକୁ କୁକ୍ କଲା ପରେ ଆମେ ସେଥିରେ ଆଗରୁ ଯେଉଁ ବାଟିକିରି ରଖିଥିଲେ ଚାଉଳ, ସେଇ ଚାଉଳ ବଟାକୁ ଦେଇ ତା'ର ଜନ୍ତୁଣି କରିବା। ଜନ୍ତୁଣି କରିବା ପାଇଁ ଧୀରେ ଧୀରେ ପକାଇବେ ଆଉ ମିଶାଇ ଚାଲିଥିବେ, ନହେଲେ ସେ ଗୋଟା ଗୋଟା ହେଇଯିବ। ଆରାମସେ ତାକୁ ଧୀରେ ଧୀରେ ପକାଇ ଭଲ କରି ମିଶାଇକିରି ଗୋଟେ ଭଲ ଜନ୍ତୁଣି, ସଫ୍ଟ ଡୋଟେ ବନେଇବେ। ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇ ନେବେ। ସେଥିରେ 2ରୁ 3 ଚାମଚ ଗୁଆ ଘିଅ ବି ପକାଇବେ, ଯାହାଫଳରେ କି ତା'ର ବାସ୍ନା ଆଉ ଟେଷ୍ଟ ଭଲ ଆସେ ଆଉ ଖଳିଟା ସଫ୍ଟ ବି ହୁଏ। ପିଠାଟା ବହୁତ ସଫ୍ଟ ହେବ। ତ ଏସବୁକୁ ପକାଇ 3ରୁ 4 ମିନିଟ୍ ଯାଏ ତାକୁ ଜନ୍ତୁଣିଟାକୁ ଭଲ କରି ମିଶାଇ ମିଶାଇକିରି ଜନ୍ତି ନେବେ। ଜନ୍ତୁଣି ଯେତେବେଳେ ହେଇଯିବ, ତାକୁ ଟିକେ ସମୟ ଘୋଡ଼ଣୀ ଲଗେଇ ରଖିଦେବେ। ଏପଟେ ଆମେ ପୋଡ଼ ପିଠା ବସେଇବା ଯେଉଁଥିରେ, ତା ପାଇଁ ବାସନ ନେଇଯିବା। ମୁଁ ଗୋଟେ ଆଲୁମିନିୟମର ଛୋଟ ଡେକ୍ଚି ନେଇଛି, କାରଣ ମୁଁ ଡେକ୍ଚି ଭିତରେ, ବଡ଼ ଡେକ୍ଚି ଭିତରେ ଗୋଟେ ଛୋଟ ଡେକ୍ଚି ରଖିକିରି ପୋଡ଼ ପିଠା କରିବି। ଆମ ପାଖରେ ତ କାଠ ଚୁଲି ନାହିଁ, ତେଣୁ ବଡ଼ ଡେକ୍ଚି ଭିତରେ ମୁଁ କିଛି ଲୁଣ ତଳେ ବିଛେଇ ଦେଇଛି। ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେଲି, ତାକୁ ଗରମ ହେବାକୁ ଛାଡ଼ି ଦେଇଛି। ଏପଟେ ଛୋଟ ଡେକ୍ଚିରେ ମୋ ପାଖରେ ତ କଦଳୀ ପତ୍ର ନଥିଲା, ମୁଁ ପଣସ ପତ୍ର ନେଇଯାଇଛି। ଆପଣ କଦଳୀ ପତ୍ର, ପଣସ ପତ୍ର, ଶାଳ ପତ୍ର, ନହେଲେ ବଟର୍ ପେପର୍ କିଛି ବି ଦେଇକିରି ବସେଇ ପାରିବେ। ସବୁ ଜନ୍ତୁଣିକୁ ତା ଭିତରେ ପୂରେଇ ମାଡ଼ି ମାଡ଼ିକିରି ରଖିଦେଲି। ବର୍ତ୍ତମାନ ତାକୁ କୁକ୍ ହେବା ପାଇଁ ବସେଇଦେବା ପୋଡ଼ ପିଠାକୁ। ସେ ମିନିମମ୍ 1.5 ଘଣ୍ଟାରୁ 2 ଘଣ୍ଟା ସ୍ଲୋରେ ବସିବ, କାରଣ ପୋଡ଼ ପିଠାଟା ତ ଟାଇମ୍ ନିଏ ନା କୁକ୍ ହେବାକୁ। ଏମିତି ମଝିରେ ମଝିରେ ଚେକ୍ କରିନେବେ। ଯେତେବେଳେ ପିଠା ହେଇଯିବ, ତାକୁ ଥଣ୍ଡା ହେବାକୁ ଦେବେ, ତାପରେ ତାକୁ କାଢ଼ି ନେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖିବାକୁ ଯେତେ ସୁନ୍ଦର, ସେତେ ସଫ୍ଟ ବି ହେଇଥିଲା। ଆପଣମାନଙ୍କୁ ଯଦି ପସନ୍ଦ ଆସେ, ଏଇ ରଜରେ ଆମ୍ବ ପୋଡ଼ ପିଠା ଏଇପରି ଭାବରେ ବନେଇକିରି ଖାଆନ୍ତୁ। ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ।